ନମସ୍କାର, ମୁଁ ସୁପ୍ରିତ। ବହୁତ ଦିନ ପରେ ମୁଁ ଗୋଟେ ଗୀତଟା ଗାଉଛି। ଆଉ ଗୀତଟିର ରଚନା ମୁଁ ନିଜେ, ଆଉ ସଙ୍ଗୀତ ବି ମୁଁ ନିଜେ କରିଛି। ଗୀତଟିର ପ୍ରଯୋଜନା ଆମର ଗୋବର୍ଦ୍ଧନ ମାଝୀ ସାର୍ କରିଛନ୍ତି। ଆଶା କରୁଛି ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ। পরিস্থিতি সাথে হেলা সারারাতি ভীতি অভুলা অকুহা অজড়া অসরা স্পন্দন কম্পনে ক্ষণ সে ঝুমুরা করুথিলা এই ছাতি স্মৃতি করাতি অঙ্গে নিভাসিয়ে অনুভূতি প্রীতি পরিস্থিতি সাথে হেলা সারা রাতি ভীতি গলা পরে রহিবনি আউ বাকি স্মৃতি এক রাতি অঙ্গে নিভাসিয়ে অনুভূতি প্রীতি পরিস্থিতি সাথে হেলা সারা রাতি ভীতি। ନମସ୍କାର, ମୁଁ ଗୌରବ ମାଝୀ। ଆମର ଏହି ସ୍ମୃତି ଏକ ରାତି ଏ ଗୀତଟି ଆମର ରେକର୍ଡ଼ିଂ ହେଇଛି। ଆମର ସୁପ୍ରୀତି ଭାଇ ଗାଇଛନ୍ତି, ଆଉ ଏ ଜୟପୁର କେଶବ ଷ୍ଟୁଡ଼ିଓରେ ଏଇଟା ରେକର୍ଡ଼ିଂ ହେଇଛି। ଏହି ଗୀତକୁ ନିଶ୍ଚିତ ଭାବେ ଆମର ମାଝିଗରିଆନି ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖନ୍ତୁ। ଏ ଗୀତ ନିଶ୍ଚିତ ଭାବେ ଆପଣମାନଙ୍କୁ ମନ ପସନ୍ଦ ହେବ। ଅଦିନିଆ ସମୟ ଜାଣି ଆଣିଦେଲା ଦରଗ ସୁଖଠୁ ବଡ଼ି ହଜୁଥିବା ବେଳ ଆଜି ପାଇଗଲା ଦୁଇ ମନ ପ୍ରାଣ ଯୋଡ଼ି ଆଖିର ଇସାରା ଥିଲା ଦିଶାହରା ମନର ଅଧୁରା ପ୍ରେମ ହେଲା ପୁରା ହେବ ନାହିଁ କହି କିଛି ସ୍ମୃତି ଏକ ରାତି ଅଙ୍ଗେ ନିଭାସିଏ ଅନୁଭୂତି ପ୍ରୀତି ପରିସ୍ଥିତି ସାଥେ ହେଲା ସାରା ରାତି ଭୀତି ଅଭୁଲା ଅକୁହା ଅଜଣା ଅସରା ସ୍ପନ୍ଦନ କମ୍ପନେ କ୍ଷଣ ସେ ଝୁମୁରା କରୁଥିଲା ଏଇ ଛାତି ସ୍ମୃତି ଏକ ରାତି ଅଙ୍ଗେ ନିଭାସିଏ ଅନୁଭୂତି ପ୍ରୀତି ପରିସ୍ଥିତି
कते हैं ना जरा रति बीती।